छत्तीसगढ़ रायपुर छेरीखेड़ी निकट में मर्मन्तुद सड़क दुर्घटना ओडिशार गंजामरु गुजरात सुरट जाउथिबा यात्रीबाही बस दुर्घटनाग्रस्त होइछि। जो दुर्घटन आठ जनकर मृत्यु होइछि आउ पांच जनक अवस्था संकटापन रहिछि। घटनास्थल में छह जनकर मृत्यु होइतिबा बेले परे हॉस्पिटल रे आउ दुई जनकर मृत्यु होइछि। सुरट को काम करिबा पई गंजामरु 50 रु अधिक श्रमिक निज खर्च रे बस करि जाउथिले। एमाने समस्त गंजाम बेलगुंठा अंचल बासिंदा। आहतमानंकु रायपुर आंबेडकर हॉस्पिटल रे भर्ती करा जायछि। बसटी छत्तीसगढ़ राजधानी रायपुर निकट रे जाउथिबा बेले भोर प्राय 3:30 बेले दुर्घटनार सम्मुखीन होइथिला। रंग रूट रे आसुथिबा एक ट्रक बस को धक्का देथिला। दुर्घटना घटाय ट्रक सेठारु पळाई जायथिबा बेले किछि दूर रे ट्रक ड्राइवर फेरार होइ जायछि। ताकु धरिबाकु पुलिस तरफ उद्यम जारी रहिछि। गुरुतर मानंकु आंबेडकर हॉस्पिटल रो ट्रॉमा केयर यूनिट रे भर्ती करा जायछि। एक स्वतंत्र डाक्तरी टीम समानंकर चिकित्सा करुछंती। आहत मानंकु डाक्तरखाना रो वार्ड रे चिकित्सा चालीछि। अन्य श्रमिक मानंकु निकटस्थ एक आश्रय शिविर रे रखा जायछि। दुर्घटना स्थल रे पहुंचिछंती राज्य श्रम मंत्री सुशांत सिंह। रायपुर रे बस दुर्घटना रे आठ ओडिया श्रमिकों मृत्यु को नहीं दुख प्रकाश करिछंती मुख्यमंत्री। मृतकों परिवार पई 2 लाख टंकार सहायता घोषणा करिछंती मुख्यमंत्री नवीन पटनायक। आहतों आशु आरोग्य कामना करिछंती। मुख्यमंत्री को निर्देश रे श्रम मंत्री सुशांत सिंह वर्तमान घटनास्थल को जाउछंती। छत्तीसगढ़ डीजीपी को सह जोगाजोग रे रहिबाकु डीजीपी को निर्देश देइछंती। एने डीजीपी अभय कहिछंती छत्तीसगढ़ डीजीपी को सह से कथा होइछंती। दुर्घटनार तुरंत तदंत पई छत्तीसगढ़ डीजीपी को से अनुरोध भी करिछंती। ओडियां मृत्यु रे मर्माहत धर्मेन्द्र प्रधान। छत्तीसगढ़ रायपुर बस दुर्घटन रे आठ जन ओडिया श्रमिक मृत्यु होइछि एवं यहा परे केन्द्र पेट्रोलियम मंत्री धर्मेन्द्र प्रधान ट्वीट करिछंती। ओडिया मृताहत खबर शुणी मु दुखित ओ मर्माहत बोली धर्मेन्द्र ट्वीट करी जणाइछंती। या सहित ट्वीट करिछंती मृतकक आत्मा सद्गति एवं आहतक आशु आरोग्य कामना करिछंती केन्द्र मंत्री धर्मेन्द्र प्रधान। टे बंची से सरपंच पुलिस वाला समिति मेंबर सब आसिक आमको हेल्प कले आंबुलांस डाक आगे मेडिकल ने लोक मरी जाइंट वो तो गाड़ी बहुत फास्ट में था तो हम लोग जब नींद टूटा तभी आवाज आया तभी उठा देखा तो एक सेक्शन नहीं है पूरा एक सेक्शन नहीं है और आदमी सब लोग गिरा है। ड्राइवर चला के भाग गया है। हम जब देखा ड्राइवर उतर गई जब देखा तो ड्राइवर भाग गया है। बालीपदर आ निमापुली ये पूरा सात आठ खंड गाँव रोक आम शुणिलु एमती राजहंस बस एक्सीडेट है शुणिलु आम भी गंजाम जिलार लोक आम बड़ मन दुख कर मनरे दुख लगला सहाय करने सरपंच और समिति मेंबर बहुत सहाय कर सारे लोगों का नाम नंबर इन्फॉर्मेशन सारे लोग नोट किए हुए हैं और यहाँ समथिंग 59 मजदूर यहाँ पे अभी है यहाँ पे उनके सारी व्यवस्थाएं पंचायत द्वारा अभी शासन प्रशासन द्वारा किया जा रहा है। उनके खाने का व्यवस्था लगभग पूरा हो चुका है। उनको नाश्ते का मॉर्निंग में नाश्ते का व्यवस्था किया गया उनके लिए अभी खाने का व्यवस्था किया गया सबके रुकने के लिए कोई असुविधा इन लोगों को ना हो इसका ख्याल पूरा हमारे पंचायत के द्वारा शासन प्रशासन के द्वारा किया जा रहा है। पचपन आदमी यहाँ है इसलिए हम लोग दो बस जैसे सोशल डिस्टेंस में जाएंगे दो बस हम लोग बात किए हैं कि 3 बजे तक आ जाएगा यहाँ बस और बस में ये लोग घर पूरा छोड़ देगा। अभी सब मजदूर तो देख रहे हैं अब सब डिप्रेस्ड है थोड़ा चिंतित है लोग और वो लोग घर भेजेंगे थोड़ा उनका मानसिक हालत भी ठीक नहीं है ऐसा लग रहा है हम बातचीत से मालूम हो रहा है। यहाँ उनका व्यवस्था हम लोग कर दिए हैं वो भी मेडिकल जाएंगे जो लोग घायल है उनको देखेंगे उनका चिकित्सा कैसे चल रहा है क्या जरूरत है हम मेडिकल प्रशासन से बात करेंगे और यहाँ का जो प्रशासन है पुलिस प्रशासन से बात करेंगे। ओडिशा सरकार जो घायल होता है वहाँ हमारा जो आईन कानून है एक्सीडेंट कोई भी एक्सीडेंट होता है उसका इलाज सब सरकार कराती है सरकार की तरफ से होती है सबका इलाज OSTF फंड से होगा और जो लोग मृताहत है उनके लिए 2-2 लाख रुपया का
मुआवजा माननीय मुख्यमंत्री ने घोषणा की। हम तो जो यहाँ आके जो पूछ रहे हैं वो ड्राइवर का लापरवाही लग रहा है, लेकिन तुरंत वो छत्तीसगढ़ पुलिस प्रशासन उसको इंक्वायरी करेगा, जिसका भी जो भी दोषी होगा उसके प्रति कठोर कार्रवाई। इन्फॉर्मेशन मिली 7 व्यक्ति रॉम गंजाम तंकर दुखद मृत्यु हो जाएगी, तो आमर एंटायर एडमिनिस्ट्रेशन प्रॉपर सब प्रोसीजर को कंप्लीट करने आम लगीचु आमर आरटीओ एसपी एंड बाकी टीम से जाके मैंने कोऑर्डिनेशन करुछंती। तो सकाळी जेमती न्यूज आसला संगे संगे आम तापर पदक्षेप नहीं इनक्वायरी जना पड़ कौन अच्छी बट जेहेतु बहुत से पटारे लोग जो इंडस्ट्रियलिस्ट अच्छा से माने निजे अरेंजमेंट कर रेलवे बस एवं किसी लोग एयरप्लेन टिकट मध्य पठाऊँ तो खाली ताको सेफ्टी को नहीं के आम काम करेंगे। पुलिस टीम जाए जिते बड़े से फेरु थे ये लोग मैंने से पंजीकृत करके आसी थे बट ए मैंने नाउ जेहेतु ए अनलॉक सब अनलॉक होती एवं आसवा जावा उपर किसी निर्बंध ना। दुर्घटना परे बेलगुंठारे शोकाकुल परिवेश। कोरोना जोगु घर को आसीथिले प्रवासी श्रमिक आ स्थिति टिके सुधुरीबा परे जीवन जीविका पाई जन्मभूमि रु कर्मभूमि को फेरुथिले, किंतु बाटरे मर्मन्तुत दुर्घटना सबु किछि बिगाड़ी देला। आत्मीय स्वजन को हराइथिबा परिवार बाहुनी बाहुनी कांदुछन्ति। ଏବେ ଶୁଣିବାକୁ ପାଉଛେ ଏଇଟା କଥା କେବେ ଆଶା ଥିଲା ଏମିତି ଗୋଟେ ଦୁଃଖ ଘଟଣା କେବେ ଏମିତି ଆଶା କରିନଥିଲୁ ଏଇ ଆମ ଓଡ଼ିଶା ଭିତରେ ଯଦି କଳକାରଖାନା ଥାନ୍ତେ ଏମିତି ଯାଇନି କିଏ ଯାଇନଥାନ୍ତେ ଏମିତି ଦୁର୍ଘଟଣା କାର ହେଇନଥାନ୍ତା କିଛି ଆଜ୍ଞା ସୁଖ ନାହିଁ ଆମ ତ ଜୀବନ ଗଲା ହାରି ଟଙ୍କା କ'ଣ ମୋତେ ବେଲା ବୋଲ ମୁଁ 4 ମାସ ପରେ ଖଟିଦେବି ଆଉ ଦିନ ସବୁ ଧରିକିରି ଆଇବି ଆଇଲେ ବି କିଣ କରିବି ଆଇଲେ ଆଉ ଯିବିନି ସୁରତ ଖଟି ବେଲେ ଏଡ଼ିକି ଟିକେ କାଳୁ ଯାଇଛନ୍ତି ବୋପା ପୁଅ ଯାଇଛନ୍ତି ଏମିତି କାମ କେଉଁଠି ହେଲେ କରିବା ନହେଲେ ପରିବା ଫରିବା କୁଆଡ଼େ ବୁକିଆ ଏମିତି କହିଲା ଏତିକ ମୋତେ କହିଛି। ଆଜି ଦିନର ସବୁଠୁ ବଡ଼ ଘଟଣା ଘଟିଛି ଯେଉଁ ଛତିଶଗଡ଼ ରାୟପୁର ଅଞ୍ଚଳରେ ପ୍ରବାସୀମାନଙ୍କ ବସ୍ ଦୁର୍ଘଟଣା ଘଟିଛି। ସେହି ବସ୍ ଦୁର୍ଘଟଣାରେ ପାଖାପାଖି 8 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ତେବେ ମୃତକମାନଙ୍କର ସମସ୍ତଙ୍କ ହୋଇଥିବା ଜଣାପଡ଼ିଥିବା ବେଳେ ବେଲଗୁଣ୍ଠା ଅଞ୍ଚଳରେ 2 ଜଣ ରହିଛନ୍ତି ଏବଂ ଛତ୍ରପୁରର ଜଣେ ରହିଛନ୍ତି, ହିଞ୍ଜିଳିର ଜଣେ ରହିଛନ୍ତି। ତେବେ ଏଭଳି ଦୁର୍ଘଟଣା ଘଟିବା ଫଳରେ ଆଜି 8ଟି ପରିବାର ଏକ ପ୍ରକାର ଅନାଥ ହୋଇଯାଇଛି। ତେବେ ଆମ ପାଖରେ ସେହି ଅଞ୍ଚଳରେ କିଛି ସଚେତନ ନାଗରିକ ଅଛନ୍ତି, ଏ ଦିଗରେ କ'ଣ ପ୍ରତିକ୍ରିୟା ରହିବ କ'ଣ କହିବେ ଆଜ୍ଞା? ପ୍ରବାସୀମାନେ ଆଜି ଯେଉଁ ବାହାର ରାଜ୍ୟକୁ ଯାଉଥିଲେ ଗାଧନ ଖଟିବା ପାଇଁ ଦୁର୍ଘଟଣା ଘଟିଲା, ଏହାପରେ କେତେ ଆପଣ ମର୍ମାହତ? ଆମର କାମଧନ ଉଠିବାରୁ ଆମେ ଗାଧନ ଖଟିବାକୁ ଯାଉଛୁ ବୁଝିଲା। ଗୁଜୁରାଟରୁ ସରକାର ନେଇଆସିଲା, ପୁଣି ଆସିଲେ ସରକାର ତାର କାମ ଧନ୍ଦା ନାହିଁ, ସେଥିପାଇଁ ପିଲାମାନେ ଯାଇଛୁ ଆସୁଛନ୍ତି ଗୁଜୁରାଟ। ଆଜି କ'ଣ ସବୁ ଘଟିଲା? କେତୋଟି ପରିବାର ଆଜି ଅନାଥ ହୋଇଗଲେ? ଯଦି ଏଠାରେ କାମ ଥାଆନ୍ତା ଯେ ଆଜି ଏଭଳି ଘଟିଥାନ୍ତା କି? କାମ ଅଛି ସରକାର ପାଖରେ ସେ ନଲେଜ ନାହିଁ। ନିଶ୍ଚିତ ଭାବେ ଯାହା କହୁଥିଲେ ଯଦି ଏଠାରେ କାମ ମିଳିଥାନ୍ତା ଆଜି ଏଭଳି ଘଟଣାନି କ'ଣ କହିବେ? ଆପଣଙ୍କ ଅଞ୍ଚଳରୁ ଆଜି 2-2 ପରିବାର ଚାଲିଗଲେ, ପନିମାନେ ଯାଇଥିଲେ ବାହାର ରାଜ୍ୟକୁ ଖଟିବା ପାଇଁ, ସେମାନେ ଯିବା ପରେ ଆଜି ସେମାନଙ୍କ ପରିବାର କେତେ ଦୁଃଖ କରନ୍ତି? ଶିକ୍ଷକ ରହିଛି ଆଉ କାମ ଧନ୍ଦା ନାହିଁ, ସେମାନେ ବାହାରେ ଖାଉଛନ୍ତି କ'ଣ କରିବେ? କେତେ ଦିନ ଚଳିବେ? ଆଜି ସବୁ ସକାଳୁ କ'ଣ ଶୁଣିଲେ? ଆଉ ସକାଳୁ ଶୁଣିଲେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଛନ୍ତି ଆଉ କ'ଣ? ପ୍ରାୟ କେତେ ଜଣ ମରିଗଲେ ଆଜ୍ଞା? 8-9 ଜଣ ମରିଛନ୍ତି। ନିଜ ଅଞ୍ଚଳରେ କାମର ଅଭାବ ହେତୁ ସେମାନେ ଦୀର୍ଘ ଦିନ ହେଲା କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରଥମ ଦିନ ବାହାରିଥାନ୍ତି ଏବଂ ଆଜି ମଧ୍ୟ ସେହି ଦୁର୍ଘଟଣା ଘଟିଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାକୁ ଏକ ପ୍ରକାର ସ୍ତବ୍ଧ କରିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଅଧିକା ନ୍ୟୁଜ୍ 18। ସେପଟେ ରାୟପୁରରେ ଦୁର୍ଘଟଣା ତ ଏପଟେ ଖୋର୍ଦ୍ଧା ନାଚୁଣୀ ଫାଣ୍ଡି ହରିକୁଣ୍ଡ ବରଡ଼ି ଛକରେ ବି ଘଟିଯାଇଛି ଭୟଙ୍କର ଦୁର୍ଘଟଣା। 2ଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି,
ଯେଉଁଥିରେ ଟ୍ରକ୍ ସହିତ ଜଳି ଯାଇଛନ୍ତି ଜଣେ ଡ୍ରାଇଭର। ବ୍ରହ୍ମପୁର ଭୁବନେଶ୍ୱରକୁ ଯାଉଥିଲା ଟ୍ରକ୍ଟି। ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଉ ବ୍ରହ୍ମପୁର ଭୁବନେଶ୍ୱରକୁ ଟ୍ରକ୍ଟି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି ନାଚୁଣୀ ଫାଣ୍ଡି ହରିକୁଣ୍ଡ ବରଡ଼ି ଛକରେ। ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଗୋଟିଏ ଟ୍ରକ୍ ସହିତ ଜଳି ଯାଇଛନ୍ତି ଜଣେ ଡ୍ରାଇଭର। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଆସୁଥିଲା ଟ୍ରକ୍ଟି ଏବଂ ସେ ସମୟରେ ଦୁର୍ଘଟଣା ଘଟିଛି ବରଡ଼ି ଛକରେ। ଏବେ ଆସନ୍ତୁ ଦେଖିବା କରୋନା ସମ୍ପର୍କିତ ଖବର। ରାଜ୍ୟରେ ଆଜି 30 ଜିଲ୍ଲାରୁ 3543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2161, ଲୋକାଲ କେସ୍ 1382। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 306, କଟକରୁ 295, ଗଞ୍ଜାମରୁ 102 ଜଣ ସଂକ୍ରମିତ, ଅନୁଗୁଳରୁ 86, ବାଲେଶ୍ୱରରୁ 153, ବରଗଡ଼ରୁ 274, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 67, ଦେବଗଡ଼ରୁ 4, ଢେଙ୍କାନାଳରୁ 69 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 29, ଜଗତସିଂହପୁରରୁ 85, ଯାଜପୁରରୁ 206, ଝାରସୁଗୁଡ଼ାରୁ 87, କଳାହାଣ୍ଡିରୁ 37, କନ୍ଧମାଳରୁ 38 ନୂଆ ସଂକ୍ରମିତ, କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44, କୋରାପୁଟରୁ 90 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 7 ଜଣଙ୍କ ଜୀବନ ବି ଯାଇଛି। ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ମାଲକାନଗିରିରୁ ଜଣେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କଟକ, ବଲାଙ୍ଗୀର, ଗଞ୍ଜାମରୁ ବି ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 538 ପହଞ୍ଚିଛି। ଏପଟେ ଦେଶରେ ବି ଦିନକରେ ରେକର୍ଡ ପଜିଟିଭ୍ ହୋଇଛି ପୁରା ଦେଶରେ ଏବଂ 40 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ 86,432 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଏ ପର୍ଯ୍ୟନ୍ତର ରେକର୍ଡ। ଗତ 24 ଘଣ୍ଟାରେ 1099 ଜଣଙ୍କର ଜୀବନ ଯାଇଛି ଏବଂ ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 69,561 ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,23,179 ବୃଦ୍ଧି ପାଇଛି। ଦେଶରେ ମୋଟ 8,46,395 ଜଣ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 31,07,223 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟ ଖବରକୁ ଆସିବା। ପୋଲିସ ଜୁଲମର ପ୍ରତିବାଦ, ବୀର ମହାରାଜପୁରରେ ଲୋକଙ୍କର ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ ବୀର ମହାରାଜପୁରରେ ମାସ୍କ ଚେକିଂ ନାଁରେ ପୋଲିସ ଜୁଲମ କରିଥିବା ଅଭିଯୋଗ ହୋଇଥିଲା। ଜଣେ ବରା ଦୋକାନୀଙ୍କ ଉପରକୁ ପୋଲିସ ଗରମ ତେଲ ପକାଇ ଦେଇଥିଲେ, ଯାହା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତା ଅବରୋଧ କରିବା ସହ ଲୋକେ ପୋଲିସ ବିରୋଧରେ ନାରା ଦେଇଛନ୍ତି। ଅନ୍ୟପଟେ ଆହତ ଦୋକାନୀ ଏବେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବୀର ମହାରାଜପୁର ଥାନା ପୋଲିସ ମାସ୍କ ଚେକିଂ କରୁଥିଲା ଏସ୍ଆଇ ବିଜୟ ବାରିକ ସଦଳ ବଳ ସହ ସାମ୍ବାଦିକ ଭବନ ଛକ ନିକଟରେ ଏକ ଠେଲାରେ ଜଳଖିଆ ଦୋକାନ କରିଥିବା ସୁଦାମ ବିଶ୍ୱାଳଙ୍କ ପାଖରେ ପହଞ୍ଚିଥିଲେ। ମାସ୍କ ପିନ୍ଧିନଥିବା କହି ଗାଳି ଗୁଲଜ କରିଥିଲେ। ପରେ ଗ୍ୟାସ୍ ଉପରେ ବସିଥିବା ଗରମ ତେଲ କଢ଼େଇକୁ ସୁଦାମ ଉପରକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗରମ ତେଲ ପଡ଼ିବାରୁ ସୁଦାମ ଆହତ ହୋଇଥିଲେ। ସତ୍ୟବାନ ପୁରୋହିତ ଅଧିକ ସୂଚନା ଦେବା ପାଇଁ ଫୁଲାଇନରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, ଯେଭଳି ଭାବରେ ପୋଲିସ ନାଁରେ ଯେଉଁ ଅଭିଯୋଗ ଆସୁଛି ଗରମ ତେଲ ଫୋପାଡ଼ି ଦେଇଥିବା କଥା, ଏହାକୁ ନେଇ ପୋଲିସ କ'ଣ କହୁଛନ୍ତି ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ଦେଖନ୍ତୁ ସ୍ୱାତି, ଗତକାଲି ସନ୍ଧ୍ୟାରେ ବୀର ମହାରାଜପୁର ପୋଲିସ ମାସ୍କ ଚେକିଂ ନାମରେ ହେଉଥିବା ଯେଉଁ ଜୁଲମ କରିଛି ତା ପ୍ରତିବାଦରେ ଜନସାଧାରଣ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ପୋଲିସ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଛନ୍ତି ଯେ ଲୋକମାନେ କହିବା କଥା ହେଲା ଆମେ ନିୟମକୁ ମାନୁଛୁ, ଠିକ ଅଛି, ସରକାର ଯାହା ନିୟମ କରିଛନ୍ତି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ପୋଲିସ ଦୋକାନକୁ ଦୋକାନ ପହଞ୍ଚି ମାସ୍କ ନାଁରେ ବିଭିନ୍ନ ମାନେ ଯାହାକି ପୋଲିସର କାର୍ଯ୍ୟାନୁଷ୍ଠାନ ହେଉଛି ଜନସାଧାରଣରେ ପୋଲିସର ଯାହାକି ଏହି ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଉଛି ସାଧାରଣ ଲୋକେ ତାହା ଅତିଷ୍ଠ ହେଉଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ଯାହାକି ଗୋଟେ ଗରିବ ପିଲା, ଯୁବକ ପିଲା ଯାହାକି ବରା ଦୋକାନ ଦେଇ ତାର ପରିବାର ଗୁଜାରଣ ମେଣ୍ଟାଉଥିବା ବେଳେ ପୋଲିସ ଗତକାଲି ସନ୍ଧ୍ୟା ସାତଟାରେ ଆସି
ଗରମ ତେଲ ଥିବା ମାସ୍କ ନାଁରେ ଗରମ ତେଲ ଫୋପାଡି ଦେଇଥିଲା, ଯାହା ଅଭିଯୋଗ ହୋଇଥିଲା। ଯିଏ ଆହତ ହୋଇଛନ୍ତି ତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ତାଙ୍କର ପରିବାର ଲୋକେ ଆମକୁ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗ ମୁତାବକ ଯାହାକି ଗରମ ତେଲ ତାଙ୍କର ଯାହାକି ଗୋଡ଼ ଦୁଇଟା ଆଉ ବହୁତ ଯିଏକି ଗରମ ତେଲ ଫୋପାଡି ଦେଇଛନ୍ତି, ଗୋଡ଼ ଦୁଇଟା ଅବସ୍ଥା ଦେଖିଲେ ବହୁତ ତାଙ୍କର ଅବସ୍ଥା ଏବେ। ସତ୍ୟବାନ ଯାହା ଆପଣ କହୁଛନ୍ତି, ଏସ୍ଆଇ ବିଜୟ ବାରିକ ଏବଂ ତାଙ୍କ ସହିତ ପୁରା ପୋଲିସ ଟିମ୍ ଉପରେ ଅଭିଯୋଗ ଆସିଛି, ଏନେଇ ସେମାନଙ୍କର କଣ କହିବା କଥା ଏବଂ ଏନେଇ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଜିଲ୍ଲାପାଳଙ୍କ ତରଫରୁ କଣ କୁହାଯାଉଛି? ଦେଖନ୍ତୁ ସ୍ୱାତୀ, ଯାହାକି ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁ ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ ହେଇଛି, ପୋଲିସ ଅଧିକାରୀ ଖଣ୍ଡନ କରୁଛନ୍ତି, ସେ ମୁଁ ଏମିତି କାମ କରିନାହିଁ ବୋଲି କହୁଛନ୍ତି। କିନ୍ତୁ ଅପରପକ୍ଷରେ ଆଇଆଇସି କୁ ପଚାରିବାରୁ ଏଇଟା ତଦନ୍ତ ଚାଲିଛି ବୋଲି କହିଛନ୍ତି। ଆଜି ଯାହାକି ଜିଲ୍ଲା ଯାହାକି ଆରକ୍ଷୀ ଅଧୀକ୍ଷକ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇଟା ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ଯାହା କିଛି ସ୍ପଷ୍ଟ ହବ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଯାହାକି ଆନ୍ଦୋଳନକାରୀ ଆଜି ରାସ୍ତା ରେଡ଼ାଖୋଲ ଏବଂ ସୋନପୁର ରାସ୍ତା ଅବରୋଧ କରିଥିଲେ ଏବଂ ତାଙ୍କ କଥାକୁ ମାନିବାକୁ ନାରାଜ ଯେ ପୋଲିସ ପକ୍ଷରୁ କିଛି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ବେନିୟମ ଭାବରେ ହେଉଛି, ଆଉ ମାସ୍କ ନାଁରେ ବହୁତ ପୋଲିସ ଜୁଲୁମ ଚାଲିଛି, ଜୁଲୁମ ଚାଲିଥିବା ଅଭିଯୋଗ ଆସୁଛି। ସତ୍ୟବାନ ଅନ୍ୟପଟେ ପୋଲିସ ଏସ୍ଆଇ ମଧ୍ୟ ଖଣ୍ଡନ କରୁଛନ୍ତି, ତେବେ ତଦନ୍ତ ପରେ ଜଣାପଡ଼ିବ କଣ ପ୍ରକୃତ ଘଟଣା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି, ପ୍ରଶାସନ ବିରୋଧରେ ସ୍ୱର ଉଠାଇଲେ 6 ପଞ୍ଚାୟତର ବାସିନ୍ଦା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ ପଣସପୁ, ଟଣ୍ଡରାପାଲି, ଯୋଡ଼ାମ୍ବ, ଗୋଜଅଳମ୍ବାମୁଡ଼ି, ନାକାମାମୁଡ଼ି ପଞ୍ଚାୟତର ହଜାର ହଜାର ଆଦିବାସୀ ପଣସପୁଟ ଗାଁରେ ଏକାଠି ହୋଇଥିଲେ। ନଦଫା ଦାବି ପୂରଣ ନେଇ ସେମାନେ ସ୍ୱର ଉଠାଇଥିଲେ। ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ଦୟନୀୟ, ନରେଗା ଯୋଜନାରେ 200 ଦିନର କାମ, ଦିନ ମଜୁରିଆଙ୍କୁ 500 ଟଙ୍କା ଦୈନିକ ମଜୁରୀ, ଏଥିସହ ଡାଲି, ଚାଉଳ, ଆଳୁ, ପିଆଜ, ତେଲ ଓ ପନିପରିବା ଯୋଗାଇ ଦେବା ସହିତ 6 ପଞ୍ଚାୟତରେ ଡାକ୍ତରଖାନା ସହ ଡାକ୍ତର ନିଯୁକ୍ତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆହୁରି ବି ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି, ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କ ସେବା ପାଇଁ ଦାବି କରାଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ ଅଛନ୍ତି। ମହେନ୍ଦ୍ର, ପ୍ରଶାସନ ବିରୋଧରେ ପ୍ରଜାମେଳି କରାଯାଇଛି ବିଚ୍ଛିନ୍ନାଞ୍ଚଳରେ, କ'ଣ କହୁଛନ୍ତି ସେମାନେ ଏବଂ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କହିବା କଥା? ଦେଖନ୍ତୁ ସାଥୀ, ଯେଉଁଭଳି ଭାବେ ଯୋଉ କରୋନା ନିୟମକୁ ରହିଛି, ଯୋଉ କରୋନା କଟକଣାକୁ ପୁରାପୁରି ଭାବେ ଉଲ୍ଲଙ୍ଘନ କରୁଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। କାରଣ ହଉଛି ଯେଉଁଭଳି ଭାବେ ସେମାନଙ୍କୁ ନିଜର ମୌଳିକ ଅଧିକାର ମିଳିପାରୁନି, ତ ତେଣୁ କରି ସେମାନେ ପଣସପୁଟ ଗାଁ ରହିଛି, ପଣସପୁଟ ଗାଁରେ ପାଖାପାଖି 6 ପଞ୍ଚାୟତର ରହୁଛି, ଯୋଉ ବିଚ୍ଛିନ୍ନାଞ୍ଚଳର ଯୋଉ 6 ପଞ୍ଚାୟତ ରହିଛି, ଯନ୍ତ୍ରୀ, ପଣସପୁଟ, ଅଣ୍ଡ୍ରାପାଲି, ଯୋଡ଼ା, ଗାଜଲମାମୁଡ଼ି ଏବଂ ନାକାମାମୁଡ଼ି, ଏଇ 6 ପଞ୍ଚାୟତର ଲୋକମାନେ ସେଠି ମିଳିତ ହୋଇକି ସେଠି ଆନ୍ଦୋଳନ କରିଥିଲେ ଏବଂ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଏବଂ ନିଜର ଯୋଉ ମୌଳିକ ଅଧିକାର ଅଛି ସେମାନଙ୍କ ପାଇବା ପାଇଁ ଦାବି କରୁଥିଲେ। ଏବଂ ଯୋଉ ନରେଗା ଯୋଜନା ଅଛି, ନରେଗା ଯୋଜନାରେ 200 ଦିନର କାର୍ଯ୍ୟ ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏମ୍ବିବିଏସ୍ ଡାକ୍ତରଙ୍କୁ ଚାହିଁଛନ୍ତି ସେମାନେ, ଡାକ୍ତରଖାନା ହଉ ଏବଂ ଏଭଳି ବିଭିନ୍ନ ଦାବି ଗୁଡିକ ରହିଛି ସେମାନେ ଚାହିଁଛନ୍ତି। ଏବଂ ଯୋଉ ବ୍ୟାଙ୍କ ସୁବିଧା ରହିଛି, ଯୋଉ ବ୍ୟାଙ୍କ ସୁବିଧା ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଯୋଗାଇ ଦିଆଯାଉଛି ବ୍ୟାଙ୍କ ସେବା, ତାହା ମଧ୍ୟ ଦାବି ଜଣାଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କଣ କୁହାଯାଇଛି, ସେମାନଙ୍କ ଦାବି ଗୁଡିକ କେତେ ଦୂର ନଜରକୁ ନିଆଯିବ ଏବଂ ପୂରଣ କରାଯିବା ସମ୍ଭାବନା ରହିଛି? ଦେଖନ୍ତୁ ସାଥୀ, ଗୁରୁପ୍ରିୟା ହେବା ପୂର୍ବରୁ ଯେଉଁଭଳି ଭାବେ ଏମାନେ ପୁରାପୁରି ଭାବେ ବିଚ୍ଛିନ୍ନ ଥିଲେ, ଯେହେତୁ ଗୁରୁପ୍ରିୟା ହେଲା ପରେ ପାଖାପାଖି 3-4 ପଞ୍ଚାୟତ ଯୋଗାଯୋଗ ସ୍ୱାଭାବିକ ହେଲା। ଏପଟେ ଯୋଡ଼ାମ୍ବ ରହିଛି, ପଣସପୁଟ ରହିଛି, ଏ ଯୋଡ଼ାମ୍ବ ଏବଂ ପଣସପୁଟକୁ ଯୋଗାଯୋଗ ସ୍ୱାଭାବିକ ହେଇପାରିଲା, ତ ଏହା କେବଳ 2 ଏହା ଉପଲବ୍ଧି ହୋଇପାରୁଛି। ବିଭିନ୍ନ ଗାଁରେ ନଳକୂପ ତିଆରି ହୋଇପାରୁଛି, ଯାହା ଜିଲ୍ଲା ପ୍ରଶାସନ କହିବା କଥା ଏଭଳି ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଗୁରୁପ୍ରିୟା ସେତୁ ହେବା ପରେ ନିଆଯାଇଛି। ତ କେବଳ ଗୋଟିଏ କି 2 ଦିନରେ ନୁହେଁ, ଦିନେ ବିଚ୍ଛିନ୍ନାଞ୍ଚଳର ପ୍ରାୟ 152 ଅଞ୍ଚଳକୁ ଏହା ପୁରାପୁରି ଭାବେ ବିକାଶିତ କରାଯିବ। ଯେଉଁଭଳି ଯୋଡ଼ାମ୍ବକୁ ମଡେଲ ଭିଲେଜ କରିବାର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଏବଂ ସେଇ ଯୋଉ ମଡେଲ ଭିଲେଜ ବି ଧୀରେ ଧୀରେ ତାର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତ ଏବେ କରୋନା କଟକଣାକୁ ନେଇ ଧୀରେ ଧୀରେ ଯେଉଁଭଳି ଭାବେ ଯୋଉ ପଞ୍ଚାୟତ ଗୁଡିକରେ ଯେଉଁଭଳି ଭାବେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଯେଉଁଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ ଗୁଡିକ ହାତକୁ ନିଆଯାଉଛି, ତ ଧୀରେ ଧୀରେ ଦେଖିବାକୁ ଗଲେ ବିକାଶ ଆଉ 1-2 ଭିତରେ ଯୋଉ 6 ପଞ୍ଚାୟତ ରହିଛି ତାହାକୁ ମଧ୍ୟ ଘେରି ଦେବ ଏବଂ ସେଠି ମଧ୍ୟ ବିକାଶ ହବ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛି। କିନ୍ତୁ ଏପଟେ ଯୋଉ ଗର୍ଜୁଛନ୍ତି, ଯୋଉ ବିଚ୍ଛିନ୍ନାଞ୍ଚଳବାସୀ ଗର୍ଜୁଛନ୍ତି, ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି
ଗର୍ଜିବା ଦେଖାଦେଇଛି। ତ ମହେନ୍ଦ୍ର, ଆମେ ଯାହା ଚିତ୍ର ଦେଖୁଛୁ, ଶହଶହ ମାତ୍ରାରେ ବର୍ତ୍ତମାନ ଲୋକମାନେ ଏକାଠି ହେଉଛନ୍ତି ପ୍ରଜାମେଳିରେ। ଯେତେବେଳେ ପ୍ରଜାମେଳି ହେଉଥିଲା ସେ ସମୟରେ ପ୍ରଶାସନିକ ଅଧିକାରୀ କିଏ ଯାଇ ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କି? ନାଇଁ, ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ ପୂର୍ବରୁ ଏଭଳି ଯୋଉ ଆଦିବାସୀ ମାନେ ରହିଛନ୍ତି, ବାରମ୍ବାର ଏଭଳି ଯୋଉ ଆନ୍ଦୋଳନ କରୁଛନ୍ତି, ଯୋଉ ଏକାଠି ରହିଛି, ଯେହେତୁ କରୋନା ରହିଛି, କରୋନା କଟକଣାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, କାରଣ ନିଜର ମୌଳିକ ଦାବି ଗୁଡିକ ସେମାନଙ୍କର ପୂରଣ ହେଇପାରୁନି। ଗୋଟେ ମାସେ ତଳେ ଏଭଳି ପୁଣି ଥରେ ଆନ୍ଦୋଳନ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଥିଲା। ତ ତେଣୁକରି ପୁଣି ଥରେ ଏବେ ଏକାଠି ହୋଇଛନ୍ତି, ପ୍ରାୟ ଶହ ଶହ ବିକାଶ ଗୋଟିଏ ଦୁଇ ଦିନରେ ହୁଏନି, ବିକାଶ ହେବା ପାଇଁ ସମୟ ଲାଗେ, ଏବଂ ସେ ସମୟ ମଧ୍ୟରେ ଆମେ କହିପାରିବା ମାଲକାନଗିରିରେ କୋଠି ନା କୋଠି ବିକାଶ ପହଞ୍ଚୁଛି, ଧୀରେ ଧୀରେ ସକ୍ରିୟ ହେଉଛନ୍ତି, ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅପରାହ୍ନ 4:00 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରେଜଲ୍ଟ ପ୍ରକାଶ କରିବେ। ଏହାପରେ ଛାତ୍ରଛାତ୍ରୀ ୱେବ୍ସାଇଟ୍ରୁ ନିଜ ରୋଲ୍ ନମ୍ଘର ଏବଂ ରେଜିଷ୍ଟ୍ରେସନ୍ ନମ୍ଘର ଦେଇ ନିଜର ରେଜଲ୍ଟ ଦେଖିପାରିବେ। www.odisharesults.nic.in ହିଁ କେବଳ ରେଜଲ୍ଟ ଜାଣିପାରିବେ। ଏହା ବ୍ୟତୀତ ନିଜ କଲେଜରୁ ଏବଂ ଏ ସ୍ପେସ୍ରୁ ମଧ୍ୟ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ କଳାରେ 2,20,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। March 3 ପରୀକ୍ଷା ଆରମ୍ଭ ହୋଇଥିଲା, ତେବେ କରୋନା ସଂକ୍ରମଣ ଯୋଗୁଁ March 21 ପରୀକ୍ଷା ବାତିଲ ହୋଇଥିଲା, ଫଳରେ 21 ତାରିଖରୁ 28 ତାରିଖ ମଧ୍ୟରେ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ତେବେ ଶ୍ରେଷ୍ଠ 3 ନମ୍ଘରକୁ ଆଧାର କରି ବାକି ରହିଯାଇଥିବା ବିଷୟ ମାର୍କିଂ ହୋଇ ଫଳକ ପ୍ରକାଶ କରିବା ପାଇଁ କାଉନ୍ସିଲ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି। ନିରୁପମା, ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ଫଳାଫଳ ପ୍ରକାଶ ପାଇସାରିଛି, ଆଜି କଳା ଫଳ ପ୍ରକାଶ ପାଇବ, କେମିତି ଦେଖୁଛନ୍ତି ପ୍ରସ୍ତୁତି, ଏବଂ ଯଦି ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ କଥା କହିବେ କେମିତି ଜାଣିପାରିବେ? ନିଶ୍ଚିନ୍ତ ଭାବରେ ସତୀ, ପ୍ରଥମ କଥା କହି ରଖୁଛି, କଳା ସାଙ୍ଗକୁ ଆଜି ଧନ୍ଦାମୂଳକ ବିଷୟର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ କଳା ସାଙ୍ଗକୁ ଧନ୍ଦାମୂଳକ ବିଷୟର ମଧ୍ୟ ପରୀକ୍ଷା ଫଳ ଆଜି ଦିନ 4 ବେଳେ ପ୍ରକାଶ ପାଇବ, ଏବଂ ଏହା ପରେ ପରେ CHSର ଯେଉଁ ୱେବ୍ସାଇଟ୍ ରହିଛି, ୱେବ୍ସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ନିଜ କଲେଜରୁ ମଧ୍ୟ ସେମାନେ ନିଜ ରେଜଲ୍ଟ ପାଇପାରିବେ, ଏବଂ ଇ ସ୍ପେସ୍ରୁ CHSC ୱେବ୍ସାଇଟ୍କୁ ଯାଇ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ। ଯଦି ଆମେ ରେଜଲ୍ଟ କଥା କହିବା, ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଆମେ ଯଦି କହିବା କଳା ବିଭାଗରେ ହିଁ ପରୀକ୍ଷା ଦେଇଥାନ୍ତି, ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥିବା ବେଳେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରି ବସିଛନ୍ତି, କାରଣ ରେଜଲ୍ଟ ବାହାରିବାରେ ନିଶ୍ଚିନ୍ତ ଭାବରେ ବିଳମ୍ବ ହୋଇଛି, ଏବଂ କରୋନା କାଳରେ ଯେଉଁଭଳି ଭାବରେ ଖାତା ଦେଖା ହୋଇଛି ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଏକ ପ୍ରକାର ଆଶା ଆଶଙ୍କା ରହିଛନ୍ତି। ତେବେ ଗତ ବର୍ଷର ଆମେ ଯଦି ପରୀକ୍ଷା ଫଳ କଥା କହିବା, ପାସ୍ ହାର କଳାରେ ରହିଥିଲା 65.89%, ତେବେ ଝିଅ ପୁଅଙ୍କ ତୁଳନାରେ ଝିଅ ବାଜିମାତ କରିଥିବା ବେଳେ ପୁଅ 55.80% ପାସ୍ କରିଥିଲେ, ଏବଂ ଝିଅ 73.99% ପାସ୍ କରିଥିଲେ। ତେବେ କଥା ରହୁଛି, ଚଳିତ ବର୍ଷ ପାଖାପାଖି 6 ବିଷୟର ପରୀକ୍ଷା ବାତିଲ ହୋଇଥିଲା କରୋନା ପାଇଁ, ଏବଂ ଯଦି ଆମେ ଦେଖିବା ମୁଖ୍ୟ ବିଷୟ ଗୁଡିକ ବାତିଲ ହୋଇଛି, ତେବେ ଯଦି ଆମେ କହିବା କେବଳ ଲିଟରେଚର ବିଷୟ, ଯାହା କମ୍ପଲସରୀ ସବଜେକ୍ଟ ଥାଏ, ସାହିତ୍ୟ, ଇଂରାଜୀ, କମ୍ୟୁନିକେଟିଭ ଇଂଲିଶ ଏବଂ ପଲିଟିକାଲ ସାଇନ୍ସ, ଏଇଭଳି 4-5 ବିଷୟକୁ ଛାଡିଦେଲେ ଅନ୍ୟ ପ୍ରାୟ ସମସ୍ତ ବିଷୟ ଗୁଡିକ ବାକି ରହିଯାଇଥିଲା। ଲଜିକ୍ କହିବା, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଭୂଗୋଳ, ଷ୍ଟାଟିଷ୍ଟିକ, ଏଭଳି ଅଧିକାଂଶ ବିଷୟ ବାକି ରହିଯାଇଛି କଳାର। ତ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି ଯେ କେଉଁ 2 ବିଷୟକୁ ଆଧାର କରି ସବୁଗୁଡ଼ିକର ମାର୍କିଂ ହେବ ଏବଂ ଫଳ ପ୍ରକାଶ ପାଇବ। ତ ନିଶ୍ଚିନ୍ତ ଭାବରେ ସେ ସମସ୍ତ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଦୂର ହେବ ଆଜି 4 ବେଳେ, ଯେତେବେଳେ କାଉନ୍ସିଲ୍ ପରିସରରେ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଫଳ ଉନ୍ମୋଚନ କରିବେ, ଏହାପରେ ୱେବ୍ସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ପାଇପାରିବେ। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆଜି 4 କଳା ସହିତ, ଯୁକ୍ତ 2 କଳା ସହିତ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ, ଏବଂ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଯେଉଁ ରେଜଲ୍ଟ ପାଇଁ ଯେଉଁ ୱେବ୍ସାଇଟ୍ ରହିଛି www.odisharesults.nic.in ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଜାଣିପାରିବେ, ତା ସହିତ ନିଜ କଲେଜକୁ ଯାଇ ମଧ୍ୟ ରେଜଲ୍ଟ ପାଇପାରିବେ, ଇ ସ୍ପେସ୍ରୁ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ।
ଏପଟେ ଆସନ୍ତା 8ରୁ ଯୁକ୍ତ 3 ନାମ ଲେଖା ଆବେଦନ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। 8ରୁ 22 ଯାଏ ନାମ ଲେଖା ପାଇଁ ଅନ୍ଲାଇନ୍ରେ ଆବେଦନ ହେବ। ସେପ୍ଟେମ୍ବର 28ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 29ରୁ ଅକ୍ଟୋବର 3 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ନାମ ଲେଖା। ଅକ୍ଟୋବର 8ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅକ୍ଟୋବର 9ରୁ 13 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପ୍ରକ୍ରିୟା। ସ୍ପଟ୍ ସିଲେକ୍ସନ ପାଇଁ ଅଲଗା ନିର୍ଦ୍ଦେଶନାମା ଜାରି କରିବ ଉଚ୍ଚଶିକ୍ଷା ବିଭାଗ। ଯାଜପୁର ବରିରେ କଦଳୀ ଭେଳା ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ଏ ଘଟଣା ଘଟିଛି ଯାଜପୁର ବରି ବ୍ଲକର ମନ୍ଦାରୀ ଗାଁରେ। କଦଳୀ ଗଛ ଭେଳାରେ ନାଳ ପାର ହେଉଥିବା ବେଳେ ଦୁଇ ଜଣ ଭାଇ ବୁଡ଼ି ଯାଇଥିଲେ। ମୃତ ଦୁଇ ଭାଇ ହେଲେ ସୁବ୍ରଜିତ ବେହେରା ଏବଂ ମିଟୁଲ ବେହେରା। ଯାଜପୁରର ବରିରେ କଦଳୀ ଭେଳାରେ ବୁଡ଼ି ଯାଇ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯାଜପୁର ବରି ବ୍ଲକ ମନ୍ଦାରୀ ଗାଁରେ କଦଳୀ ଗଛ ଭେଳାରେ ନାଳ ପାର ହେଉଥିଲେ ଏବଂ ସେହି ସମୟରେ ଦୁଇ ଭାଇ ବୁଡ଼ି ଯାଇଥିଲେ। ମୃତ ଦୁଇ ଭାଇ ହେଲେ ସୁବ୍ରଜିତ ବେହେରା ଓ ମିଟୁଲ ବେହେରା। ଯେହେତୁ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ଲୋକମାନେ କୋଉଠି ନା କୋଉଠି ଡଙ୍ଗାର ସାହାରା ନେଉଥିବା ବେଳେ ଏହି ଦୁଇ ଭାଇ ଭେଳାରେ ଯିବା ଆସିବା କରୁଥିଲେ କଦଳୀ ଭେଳାରେ, ଏବଂ ଯେଉଁଠି ବନ୍ୟା ପାଣି ପ୍ରଖର ଥିବାରୁ ହୁଏତ ଭେଳାରେ ବୁଡ଼ି ଯାଇଛନ୍ତି ଏବଂ ଯେଉଁ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯାଜପୁର ବରି ବ୍ଲକ ମନ୍ଦାରୀ ଗାଁରେ ସୁବ୍ରଜିତ ବେହେରା ଓ ମିଟୁଲ ବେହେରାଙ୍କର ମୃତ୍ୟୁ ହୋଇଛି କଦଳୀ ଗଛ ଭେଳାରେ ନାଳ ପାର ହେଉଥିବା ବେଳେ। ଏବଂ ଏନେଇ ଆମେ ମଧ୍ୟ ଆପଣଙ୍କୁ ପୂର୍ବରୁ ସଚେତନ କରିସାରିଛୁ। ବର୍ତ୍ତମାନ ଯେହେତୁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି ଏବଂ ନଦୀର ପ୍ରଖର ମଧ୍ୟ ରହିଛି, ତା ଭିତରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବା ପାଇଁ ବାରଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଲୋକମାନେ ମାନୁନାହାନ୍ତି ଏବଂ ବାରମ୍ବାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟୁଛି। କଦଳୀ ଗଛ ଭେଳାରେ ନାଳ ପାର ହେଉଥିବା ବେଳେ ଦୁଇ ଭାଇ ବୁଡ଼ି ଯାଇଛନ୍ତି ଯାଜପୁର ବରି ବ୍ଲକର ମନ୍ଦାରୀରେ। ସମୟକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।